ନମସ୍କାର, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ମନୋଜା। ପଞ୍ଚାୟତର ମଧୁପୁର ଗ୍ରାମବାସୀମାନେ ଡଙ୍ଗା ଅଭାବରୁ ବିପଦପୂର୍ଣ୍ଣ ଭାବେ ନଦୀ ପାର ହେଉଥିବା ଖବର ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଇଥିଲା। ଏପରିକି କେତେକ ସମାଜସେବୀ ଟ୍ୱିଟର ମାଧ୍ୟମରେ ରାଜ୍ୟ ସରକାରଙ୍କୁ ଅବଗତ କରାଇଥିଲେ। ବୈପାରିଗୁଡ଼ାର ଶହୀଦ ଲକ୍ଷ୍ମଣ ନାହକ ଯୁବ ସେନା ତରଫରୁ ଡଙ୍ଗା ଯୋଗାଇ ଦେବାକୁ ଜିଲ୍ଲାପାଳ ମଧ୍ୟ ଦାବି କରାଯାଇଥିଲା। କୋରାପୁଟ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରାଥମିକତା ଭିତ୍ତିରେ ମଧୁପୁର ଘାଟ ନିମନ୍ତେ ଡଙ୍ଗା କ୍ରୟ କରିଥିଲେ। ଆଜି ରାଜ୍ୟ ହସ୍ତତନ୍ତ୍ର ଓ ବୟନଶିଳ୍ପ ମନ୍ତ୍ରୀ ପଦ୍ମିନୀ ଦିଆନ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଡଙ୍ଗା ଉଦ୍ଘାଟନ କରିଥିଲେ। ଏହି ଅବସରରେ ବୈପାରିଗୁଡ଼ା ବ୍ଲକ ଅଧ୍ୟକ୍ଷା ସରୋଜିନୀ କାଣ୍ଡିକି, ଉପାଧ୍ୟକ୍ଷା ତ୍ରିଲୋଚନ ଜେନା, ବିଡିଓ ଅଭିମନ୍ୟୁ କବି ଶତପଥୀ, ଜିଲ୍ଲା ଜରୁରୀକାଳୀନ ଅଧିକାରୀ ଜ୍ଞାନଜିତ ତ୍ରିପାଠୀ ଓ କାର୍ଯ୍ୟାଳୟର ସତ୍ୟନାରାୟଣ ଦଳେଇ, ସରପଞ୍ଚ ବୁଦ୍ରା ନାୟକ, ବିଜୁ ଯୁବ ଜନତା ଦଳର ସମ୍ପାଦକ ବୈକୁଣ୍ଠ ମଣ୍ଡଳ, ବିଜେଡି ପଞ୍ଚାୟତ ସଭାପତି ବନ୍ଧୁ ଭୂମିଆ ଓ ଗ୍ରାମବାସୀମାନେ ଉପସ୍ଥିତ ଥିଲେ। ଏହି ଅବସରରେ ମନ୍ତ୍ରୀ ଶ୍ରୀମତୀ ଦିଆନ ମଧୁପୁର ବ୍ରିଜ୍ ନିର୍ମାଣ କାର୍ଯ୍ୟ ଅନୁଧ୍ୟାନ କରିବା ସହ ଗ୍ରାମବାସୀମାନଙ୍କ ସହ ଆଲୋଚନା କରିଥିଲେ। ଏସ୍ଏଚ୍ଜିମାନଙ୍କୁ ପନିପରିବା ବିହନ ସେ ବଣ୍ଟନ କରିଥିଲେ। ତେନ୍ତୁଲି ଗୁମାଠାରେ ଥିବା 160 ବାଟାଲିୟନ କ୍ୟାମ୍ପକୁ ଯାଇ ଯବାନମାନଙ୍କ ସହ ସେ ଆଲୋଚନା କରିଥିଲେ। ଏସ୍ଏଚ୍ଜିମାନଙ୍କୁ ପନିପରିବା ବିହନ ସେ ବଣ୍ଟନ କରିଥିଲେ। ତେନ୍ତୁଲିଗୁମାଠାରେ ଥିବା 160 ବାଟାଲିୟନ କ୍ୟାମ୍ପକୁ ଯାଇ ଯବାନମାନଙ୍କ ସହ ସେ ଆଲୋଚନା କରିଥିଲେ। କୋରାପୁଟରୁ ରଞ୍ଜନ ଦାସଙ୍କ ରିପୋର୍ଟ, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍।